ନମସ୍କାର। ମୋ ମା ମହାଲକ୍ଷ୍ମୀଙ୍କର କୃପା ଭିକ୍ଷା କରି ମା ଓ ପ୍ରଭୁଙ୍କ ପାଇଁ କାନିକା ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିନେବା କାନିକା ପ୍ରସ୍ତୁତି। ଏଠି ମୁଁ 1 କପ୍ ଗୋବିନ୍ଦ ଭୋଗ ଚାଉଳକୁ ନେଇଛି। ଆପଣ ଯେକୌଣସି ବାସ୍ନାଯୁକ୍ତ ଚାଉଳ ନେଇପାରିବେ। ଚାଉଳକୁ ଭଲସେ ଧୋଇକି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବତୁରିବା ପାଇଁ ଛାଡ଼ିଦେବେ। ଯେହେତୁ ମୁଁ ମନ୍ଦିର ପରି ବନଉଛି, ସେଥିପାଇଁ ମୁଁ ଏଠି କାନିକାକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବି। ଏଠି ମୁଁ 3 କପ୍, ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ କପ୍ରେ 3 କପ୍ ପାଣିକୁ ଦେବା। ସେଥିରେ ଏବେ ଆମେ 1 ଚାମଚ ଗୁଆ ଘିଅ, 1 ଚାମଚ ଲୁଣକୁ ଦେବା। ଯେଉଁ ବତୁରେଇକି ରଖିଥିଲେ ଚାଉଳକୁ, ସେଥିରୁ ପାଣିକୁ ନିଗାଡ଼ି ଦେଇକି ଚାଉଳକୁ ଆମେ ସେଇ ଗରମ ପାଣିରେ ପକାଇଦେବା। ଏଠି ଦେଖନ୍ତୁ, ଚାଉଳ ଫୁଲିକି ଦୁଇ ଗୁଣ ହେଇଯାଇଛି। ଯାହା ଆମେ 1 କପ୍ ନେଇଥିଲେ, ତାହା ଅଲମୋଷ୍ଟ 2 କପ୍ ହେଇଯାଇଛି। ମନେ ରଖିବେ, ତାକୁ ଜମା ବି ଗୋଳେଇବେନି, ଏଜ୍ it is ଛାଡ଼ିଦେବେ। ଆଉ ଏବେ ଆମେ ଢାଙ୍କୁଣୀ ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କାନିକାରେ ଯେଉଁ ପକାଇବା ମସଲାକୁ ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ କିଛି ଖଣ୍ଡ ଡାଲଚିନି, 1 ଛୋଟ ଚାମଚ ଗୋଲମରିଚ, ଚାରୋଟି ଗୁଜୁରାତି, ଛଅଟି ଲବଙ୍ଗ ଆଉ ଗୋଟେ ଛୋଟ ଫାଳ, ଦେଖନ୍ତୁ, ମୁଁ ଜାଇଫଳକୁ ନେଇଛି। ୟାକୁ ଏବେ ଆମେ ପୁରା ଭଲସେ ଚିକଣ ପାଉଡ଼ର କରିଦେବା। ଖଦ ଖଦଡ଼ିଆ ଜମା ରଖିବେନି, କାରଣ କାନିକା ଖାଇଲା ବେଳେ ଯଦି ଖଦା ଅଂଶ ପାଟିରେ ବାଜେ, ଭଲ ଲାଗେନି। ଅଥେଣ୍ଟିକ୍ କାନିକାରେ ମସଲାଟା ପୁରା କୋଟିଂ ହେଇଯାଇଥାଏ। 10 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ଭାତ 70% କୁକ୍ ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଦେଇଛି। ତାପରେ ସେଥିରେ ଯେଉଁ ଆମେ କୁଟି ରଖିଥିବା ମସଲାକୁ ପକାଇଦେବା। ଏବେ ଆମେ ହାଲକା ହାତରେ ତାକୁ ଏମିତି ଭିତରକୁ ଖାଲି ଟିକେ ଦାବି ଦେବା, ଜମା ବି ଗୋଳେଇବେନି। ତାପରେ ଏଠି ମୁଁ କିଛି କିସମିସକୁ ଦେଇଛି। ଆପଣ ଚାହିଁଲେ କିସମିସକୁ ଘିଅରେ ଫ୍ରାଏ କରିକି ଦେଇପାରିବେ। ଆପଣଙ୍କର ମନପସନ୍ଦର କାଜୁ ବା ଅନେକ ଡ୍ରାଏ ଫ୍ରୁଟ୍ସ ଆପଣ ଏଥିରେ ୟୁଜ୍ କରିପାରିବେ। ଯେହେତୁ ଶ୍ରୀମନ୍ଦିରରେ ଯାହା ଯେମିତି ବନା ହୁଏ, ମୁଁ ସେଇ ହିସାବରେ ବନେଇଛି, ସେଥିପାଇଁ ମୁଁ ଏଥିରେ ଅଲଗା କୌଣସି ଡ୍ରାଏ ଫ୍ରୁଟ୍ସ ଦେଇନି। ଏବେ ମୁଁ ସେଥିରେ 1 କପ୍ ଗୁଡ଼କୁ ପକାଇଛି। ଆପଣ ଗୁଡ଼ର ମାତ୍ରା ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଗୁଡ଼କୁ ମଧ୍ୟ ଏମିତି ଭାତ ଭିତରକୁ ହାଲକା ହାଲକା ପ୍ରେସ୍ କରିଦେବେ, ଯେମିତି ଗୁଡ଼ଟା ସେଣ୍ଟରରେ ବା ଚାରିଆଡ଼େ ଖେଳେଇ ହେଇକି ରହିବ। ତାପରେ ସେଥିରେ ଆମେ 2 ବଡ଼ ଚାମଚ ଘିଅକୁ ଦେଇଦେବା। ଏଠି ଘିଅ ଦେଲେ ତା'ର ସ୍ମେଲଟା ବି ବହୁତ ଭଲ ଆସେ ଆଉ ଯେଉଁ 70% ଭାତଟା କୁକ୍ ହେଇଥିଲା, ବାକି ଭାତଟା କୁକ୍ ହେବାରେ ସାହାଯ୍ୟ କରେ। ଏଠି ଦେଖନ୍ତୁ, ମୁଁ ସେଇ ସ୍ପୁନରେ ହାଲକା ଭାବରେ ଟିକେ ଘାଣ୍ଟି ନେଇଛି ଆଉ ସବୁ ଯେଉଁ ଚାରିପଟେ ଲାଗିଥିଲା ଭାତକୁ, ତାକୁ ସେଣ୍ଟରକୁ ଆଣିଦେଲି। ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକରି ମୁଁ ଏମିତି କୁକ୍ କରିଲି। ଏବେ ଦେଖନ୍ତୁ, ଆମର କାନିକା ଅଲମୋଷ୍ଟ ରେଡ଼ି। ଏବେ ତଥାପି ସେଥିରେ କିଛି କିଛି ପାଣି ରହିଯାଇଛି। ଏବେ ଆମେ ଆକୁ ମିଡ଼ିୟମ୍ ଟୁ ଲୋ ଆଞ୍ଚରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ବିନା ଢାଙ୍କୁଣୀରେ ଏମିତି ଖୋଲା ଫୁଟିବା ପାଇଁ ଛାଡ଼ିଦେବା। ଏବେ କ'ଣ ହେବ, ଫୁଟିଲା ପରେ ଏଇଟା ମାଟି ହାଣ୍ଡି, ବାକି ପାଣିକୁ ମଧ୍ୟ ମାଟି ହାଣ୍ଡି ସୋକ୍ କରି ନେବ ଆଉ ଆମର ପୁରା ଯେଉଁ କାନିକାଟା, ଦେଖନ୍ତୁ, ପୁରା ଏମିତି ଖିଲା ଖିଲା ବନିବ। ଏବେ ଗ୍ୟାସ୍କୁ ଅଫ୍ କରିନେବେ। ଟିକେ ଥଣ୍ଡା ହେଲା ପରେ ତୁଳସୀ ପତ୍ର ଦେଇ ଠାକୁରଙ୍କୁ ଭୋଗ ଲଗାଇବେ। ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।